ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା ଏଠାରେ ସମସ୍ୟାର ଲମ୍ବା ତାଲିକା ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଦୀର୍ଘଦିନ ହେଲା ଏ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଲଢ଼େଇ କରିଆସୁଛୁ କିନ୍ତୁ ଗୋଟିଏ ରାଜନୈତିକ ଦଳ ଯିଏକି ସରକାରରେ ଆସିପାରିବ ନାହିଁ କିମ୍ବା ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ ତାହେଲେ କିପରି ଭାବରେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ ଭାରତୀୟ ଜାତୀୟ କଂଗ୍ରେସ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ବହୁତ କିଛି କରିଛି କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ପାଦରେ ପାଦ ମିଶାଇ ଚାଲିବା ପ୍ରାୟ ଅସମ୍ଭବ ହୋଇଯାଇଛି ଅନ୍ୟପକ୍ଷରେ ବିଜୁ ଜନତା ଦଳ ଯିଏକି ଓଡ଼ିଶାକୁ ଦୀର୍ଘଦିନ ହେଲା ଏକ ସ୍ଥିର ଶାସନ ଦେବାରେ ସମର୍ଥ ହୋଇପାରିଛି ଏବଂ ପ୍ରତ୍ୟେକ ନିର୍ବାଚନରେ ତାର ସଂଖ୍ୟା ବୃଦ୍ଧି କରି ଭାରତବର୍ଷର ଏକ ବିରଳ ଇତିହାସ ରଚନା କରିବାରେ ସଫଳ ହୋଇପାରିଛି ଏ ପରିସ୍ଥିତିରେ ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର କିପରି ଭାବରେ ବିକାଶ ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ବନ୍ଧୁଗଣ ଏଭଳି ପରିସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତ ନେତୃବୃନ୍ଦ ସେ ସ୍ରୋତରେ ସାମିଲ ହେବାର କେଉଁଠି ଅସୁବିଧା ରହିଯାଇଛି ଏଣୁକରି ଆଜି ମୁଁ ତ ପୂର୍ବରୁ ଇସ୍ତଫା ଦେଇସାରିଛି ସୋନିଆ ଗାନ୍ଧୀଙ୍କୁ ମୋ ପାଖରେ ବସିଥିବା କୁଳସିକା ବାବୁ ଯିଏକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ମୁକାବିଲା କରିଥିଲେ କଂଗ୍ରେସ ପ୍ରାର୍ଥୀ ହୋଇ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଏବଂ ଏହା ପୂର୍ବରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଏବଂ ଲକ୍ଷ୍ମୀପ୍ରିୟା ନାୟକ ଯିଏକି ମାଥିଲି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ସେ ଯିଏ କଡ଼ା ମୁକାବିଲା ଦେଇଥିଲେ ଏବଂ ଲୋକଙ୍କର ସେବା ଦୀର୍ଘଦିନ କରି ଆସୁଛନ୍ତି ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି ଆମର ଆଜି ଅତିଥି ଭାବରେ ବାବୁଲି ମଣ୍ଡଳ ଯିଏକି ନର୍ଲାରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ସେ ମଧ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ ଏବଂ ଦୀର୍ଘଦିନର ବ୍ଲକ ସଭାପତି ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି ଏଭଳି ମାଲକାନଗିରି ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ ପଡ଼ିଆ ବ୍ଲକର ଫାରୁକ ବାବୁ ମାସୁମ ବାବୁ ଯେଉଁମାନେ କି 30ରୁ 35 ବର୍ଷ ଧରି ଏବଂ ପୁଷ୍ପରାଜୁ ବାବୁ ତାଙ୍କ ସହଧର୍ମିଣୀ ଭାଇସ୍ ଚେୟାରମ୍ୟାନ୍ ଏଭଳି ବହୁ ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଆମର ଦୀର୍ଘଦିନର ଲଢ଼େଇକୁ ସଫଳ କରି ଆସୁଥିଲେ ସେମାନେ ଆଜି ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବରିଗାଁ ବ୍ଲକର ପ୍ରାୟ ସମସ୍ତେ କୋଟପାଡ଼ ବ୍ଲକର 8ଗୋଟି ପଞ୍ଚାୟତର ପ୍ରାୟ ସମସ୍ତ ନେତୃବୃନ୍ଦ ଏଠାରେ ଆଜି ଉପସ୍ଥିତ ହୋଇଛନ୍ତି ଇସ୍ତଫା ପ୍ରଦାନ କରିବା ପାଇଁ ସେଭଳି କୁନ୍ଦ୍ରା ବୈପାରିଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଆଜି ତପନ ଦେବନାଥ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି ରଜନୀ ସାସମଲ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି ତୁଳସା ଭତ୍ରା ମହାଶୟ ଏଠାରେ ଉପସ୍ଥିତ ଏଭଳି ନା ସବୁ ସରୋଜ ପାତ୍ର ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ସେ ଏବଂ ରାମ ପଟ୍ଟନାୟକ ମହାଶୟ ନାଁ ସବୁ ପଢ଼ିବେ ଏଠାରେ ଆମର ଟାଉନ କଂଗ୍ରେସ ସଭାପତି ଆମର ଲାଲୁ ତ୍ରିପାଠୀ ଏଭଳି ବହୁତ ତୁଙ୍ଗ ନେତୃବୃନ୍ଦ ଆଜି ଇସ୍ତଫା ଦେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ମୁଁ ଗୋଟେ ଯୁବକ ଭାବରେ କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିର ପୁଅ ଭାବରେ ମୁଁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦକୁ ଅପିଲ କରିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ ଏ ସ୍ରୋତରେ ସାମିଲ ହୁଅନ୍ତୁ ଆମ ଅଞ୍ଚଳର ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇକି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଯଦି ଟାଣ କରିବା ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ
ଆମକୁ ଆହୁରି ସାହାଯ୍ୟ ଏବଂ ସହଯୋଗ କରିବେ। ଏଣୁକରି ମୁଁ କହି ରଖିବାକୁ ଚାହେଁ ଯେ ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଶିକ୍ଷାରେ, ଯେଉଁ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ, ଏ ଯେଉଁ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯେଉଁ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ। କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ଏଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଲକ୍ଷ୍ମୀପ୍ରିୟା ନାୟକ, ବର୍ତ୍ତମାନ ଅନୁରୋଧ କରିବି କୁଲସିକା ବାବୁକୁ, ଯିଏକି କିଛି ଦିନ ତଳେ, 3-4 ଦିନ ତଳେ ସେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ସେ ଦୁଇପଦ କହିବେ। ଗୋଟେ ମିନିଟ୍, ଖାଲି 2 ଜଣ, ୟେସ୍, 2 ମିନିଟ୍, ଓକେ ଓକେ କହିଦିଅନ୍ତୁ। ଯେଉଁମାନେ ଏ କଥା ଗଣମାଧ୍ୟମରେ ରଖୁଛନ୍ତି, ସେମାନେ କଂଗ୍ରେସ ଦଳର ସମ୍ବିଧାନ ଉପରେ ସେମାନଙ୍କ ଧାରଣା ନାହିଁ, କି ଅବଗତି ସେମାନେ ନାହାନ୍ତି, କି ସମ୍ବିଧାନ ପଢ଼ିନାହାନ୍ତି, କି ନୀତି ନିୟମ ସେମାନେ ଜାଣିନାହାନ୍ତି। ରାଜ୍ୟର କାର୍ଯ୍ୟକାରୀ ସଭାପତି ଭାବରେ ମୁଁ ନିରବଚ୍ଛିନ୍ନ ପ୍ରୟାସ କରିଛି ଭାରତୀୟ ଜାତୀୟ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ, ଏବଂ ଯଥାଶକ୍ତି ମୁଁ ଲୋକଙ୍କର ସେବା କରିଛି। ଏବଂ ଜଣେ କାର୍ଯ୍ୟକାରୀଙ୍କ ସଭାପତିକୁ ବାହାର କରିବାକୁ ହେଲେ ନିଜେ ସୋନିଆ ଗାନ୍ଧୀଙ୍କର ସମ୍ମତି ବିନା ବାହାର କରିପାରେ। ଯେଉଁମାନେ ଏ କଥା କହୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ସେଭଳିଆ କଥା କହିବା। ରାହୁଲ ଗାନ୍ଧୀ ମୋର ମେଣ୍ଟର, ସେ ମୋତେ ଗଢ଼ିଛନ୍ତି, ସେ ମୋତେ ତୋଳିଛନ୍ତି। ତାଙ୍କ ସହିତ ମୋର ବାର୍ତ୍ତାଳାପ ହୋଇଥିଲା, ଯେହେତୁକି ସେ ମୋତେ ରାଜ୍ୟ ରାଜନୀତିରେ ଏବଂ ଦେଶର ରାଜନୀତିରେ ପ୍ରତିଷ୍ଠିତ କରାଇଛନ୍ତି ଏବଂ ତାଙ୍କର ସାହାଯ୍ୟ ଏବଂ ସହଯୋଗ ମୋ ପ୍ରତି ସବୁବେଳେ ରହିଛି। ସେ ପରିପ୍ରେକ୍ଷୀରେ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲି ଏବଂ ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ, ଯେ ଏହି ସମୟରେ ମଧ୍ୟ ସେ ମୋତେ କହିଥିଲେ ଯେ ତୁମେ ଯଦି ଅସ୍ୱସ୍ତିକର ପରିସ୍ଥିତି ତୁମର ସୃଷ୍ଟି ହେଲାଣି ଓଡ଼ିଶାରେ ଏବଂ ତୁମେ କାମ କରିବା ପାଇଁ ସେଠାରେ ତୁମ ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ତାହେଲେ ଦିଲ୍ଲୀ ବେଡ୍ ଆଣ୍ଡ ବେଗେଜ୍ ସହିତ ପଳାଇ ଆସନ୍ତୁ। EICCରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ଦେବୁ ଏବଂ ସାରା ଦେଶରେ ଆପଣ ବୁଲିକି ସଂଗଠନକୁ ସମ୍ଭାଳିବେ ବୋଲି ମୁଁ ତାଙ୍କୁ ପ୍ରେସମିଟ୍ ମାଧ୍ୟମରେ ପୁନର୍ବାର ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଭକ୍ତ ଦାସ, ଆମର ସମ୍ମାନୀୟ ନେତା, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଉଭୟ ମୋତେ କହିଥିଲେ ଯେ ଦାୟିତ୍ୱ ନିଅନ୍ତୁ ଏବଂ ଦଳରେ କାମ କରନ୍ତୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ନାହିଁ, ଏଭଳି ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ଏହି ସମୟରେ ଆମର ଯେଉଁ ଗରିବ ଗୋରବା ଅଞ୍ଚଳ, ଯେଉଁ ଅଞ୍ଚଳରେ ମୁଁ କହିଲି ସମସ୍ୟାର ଲମ୍ବା ତାଲିକା, ଆମେ ସମସ୍ତେ ରାଜନୈତିକ ଯେଉଁ ଉଦ୍ଦେଶ୍ୟ ଅଛି ଆମର, ତାକୁ ଆମେ ସଫଳ କରିବାକୁ ଚାହୁଁଛୁ ଏବଂ ବିଜୁ ଜନତା ଦଳର ସହାୟତାରେ ସେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଆମର ବିଶ୍ୱାସ ଅଛି। ଏଣୁକରି ଆମେ ଦଳରୁ ରେଜିଗ୍ନେସନ ଦେଉଛୁ। ମୋର ପରିସ୍ଥିତି ବିଷୟରେ ସମସ୍ତେ ଅବଗତ ଅଛନ୍ତି ଯେ ମୁଁ ଲୋକଙ୍କ ପାଇଁ ସବୁବେଳେ ସମର୍ପଣ ଭାବନା ରଖିକି କାମ କରିଆସି, ଏବଂ ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଆଗାମୀ 6 ମାସରୁ ବର୍ଷେ ଭିତରେ ପାଇବେ, କିପରି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତାମାନେ ଏବଂ ଓଡ଼ିଶାର ବହୁ ଯୁବ ନେତା ଏବଂ ବହୁ ତୁଙ୍ଗ ନେତାମାନେ ମଧ୍ୟ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳ। ମୁଁ 2ଟି କଥା କହି ରଖିବାକୁ ଚାହେଁ। ଯେତେବେଳେ ନବଦାସ ମହାଶୟ
2014 ମସିହା ଡିସେମ୍ବର ମାସ ଜାନୁଆରୀ ମାସରେ ଇସ୍ତଫା ଦେଲେ ସେହି ସମୟର ପରିସ୍ଥିତି ଅଲଗା ଥିଲା। ଆମେ ସମସ୍ତେ ଏକଜୁଟ ହୋଇକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ କିପରି ଭାବରେ କଂଗ୍ରେସ ଦଳକୁ ପୁଣି ପୁନର୍ବାର ପ୍ରତିଷ୍ଠିତ କରାଇବୁ, ଗୋଟେ ପରିସ୍ଥିତି ତିଆରି କରିବୁ ସରକାରକୁ ଆସିବା ପାଇଁ ଆଗାମୀ ଦିନରେ, ସେଥିପାଇଁ ଲଢ଼େଇ ସେତେବେଳେ ଚାଲିଥିଲା। କିନ୍ତୁ 2019 ମସିହା ଏବଂ ଆଜି 2021 ମସିହା ଭିତରେ ବହୁତ ଫରକ ପଳାଇ ଆସିଲାଣି। ଏ 2 ବର୍ଷ ଭିତରେ କଂଗ୍ରେସ ଦଳ ନିଜର କ୍ରେଡ଼ିବିଲିଟି ହରାଇଲାଣି, ନିଜର ବିଶ୍ୱସନୀୟତା ହରାଇଲାଣି ଏବଂ ବହୁତ ଅଧପତନ ହୋଇସାରିଲାଣି। ଏଣୁକରି ଆମେ ବହୁତ ଚିନ୍ତା କରି ସମସ୍ତ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିକି ଏଭଳି ନିଷ୍ପତ୍ତି ନେଇଛୁ। ଏବଂ ମୁଁ ଆଗରୁ ସ୍ପଷ୍ଟ କରିଛି ଯେ ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ଏବଂ ବିଜୁ ଜନତା ଦଳର ବିଚାରଧାରା ବିଷୟରେ ଖାସ୍ ଫରକ ନାହିଁ। ଇଏ ଗୋଟେ ସିକ୍ୟୁଲାର ଦଳ, ସମସ୍ତଙ୍କୁ ନେଇକି ଚାଲିବା ଦଳ, ଏବଂ ବିଜୁ ଜନତା ଦଳ ସମସ୍ତ ବର୍ଗର ଲୋକଙ୍କୁ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ ସମସ୍ତଙ୍କୁ ନେଇକି କିପରି ଭାବରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଚାଲିଛନ୍ତି, ସିଏ ଗୋଟେ ଜ୍ୱଳନ୍ତ ଉଦାହରଣ ତିଆରି କରିଛନ୍ତି। ଗୋଟେ ଗ୍ଲୁ, ସିଏ ଗୋଟେ ମାଳାରେ କିପରି ସମସ୍ତ ବର୍ଗର ଲୋକଙ୍କୁ ମାନେ ଫୁଲମାଳ ଭଳିଆ ତିଆରି କରିକି ତାଙ୍କୁ ଆଗକୁ ନିଆଯିବ, ସମସ୍ତଙ୍କୁ ଏକଜୁଟ କରି ରଖାଯିବ, ସେ ଉଦାହରଣ ସୃଷ୍ଟି କରିଛନ୍ତି। ସାର୍, ନବୀନ ପଟ୍ଟନାୟକ ଯେଉଁ ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେଉଛନ୍ତି, ସେ ଯୁବଗୋଷ୍ଠୀଙ୍କୁ ଆଗାମୀ ଦିନରେ ମଧ୍ୟ ବହୁତ ଦାୟିତ୍ୱ ମିଳିବ, ଆପଣ କ'ଣ ଦେଖିକିରି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳକୁ ଯିବାକୁ ଇଚ୍ଛା କରୁଛନ୍ତି? ଶୃଙ୍ଖଳା, ଗୋଟେ ସଂଗଠନକୁ ଆଗକୁ ବଢ଼ିବାକୁ ହେଲେ, ଗୋଟେ ରାଜ୍ୟ ସରକାର ଚଲାଇବାକୁ ହେଲେ, ଗୋଟେ ରାଜନୈତିକ ଦଳକୁ ଆଗକୁ ବଢ଼ାଇବାକୁ ହେଲେ ଶୃଙ୍ଖଳା ବହୁତ ବଡ଼ ଉପାଦାନ। ଏବଂ ବିଜୁ ଜନତା ଦଳର ଶୃଙ୍ଖଳା ଏବଂ ଯୁବକମାନଙ୍କୁ ନେତୃତ୍ୱ ଦେବା ଏବଂ ଗରିବ ଲୋକଙ୍କ ପାଇଁ ନିରବଚ୍ଛିନ୍ନ ପ୍ରୟାସ କରିବା ଏବଂ ଛାପ ଛାଡ଼ିଲା ଭଳିଆ କାମ କରିବା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ପ୍ରତ୍ୟେକ ଜିଲ୍ଲା ବୁଲିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବାଣ୍ଟୁଛନ୍ତି, ଆପଣ ଭାବିପାରୁଛନ୍ତି ଗୋଟେ ପରିବାରକୁ 15 ଲକ୍ଷ ଟଙ୍କା, ସ୍ୱାମୀ ଏବଂ ସ୍ତ୍ରୀଙ୍କୁ 15 ଲକ୍ଷ ଟଙ୍କାର ସ୍ମାର୍ଟ କାର୍ଡ଼ ଦିଆଯାଉଛି। ସ୍ୱାସ୍ଥ୍ୟ ପାଇଁ ଆମର ଲୋକ ବର୍ବାଦ ହୋଇଯାଉଛନ୍ତି, ସେମାନେ ମଧ୍ୟ ଭିତରେ ଗରିବ ହୋଇଯାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଲା ପରେ ସେମାନଙ୍କ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ସେମାନେ ରୋଗମୁକ୍ତ ହେବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି ଏବଂ ପ୍ରାଣ ହରାଉଛନ୍ତି, ସେଠୁ ସେମାନେ ମୁକ୍ତି ପାଇବେ। ଏ ଯେଉଁ ଗରିବ କଲ୍ୟାଣକାରୀ ଯୋଜନା ରହିଛି ବିଭିନ୍ନ ପ୍ରକାର, ଏବଂ ଆମ ଅଞ୍ଚଳରେ ମୁଁ ବାରମ୍ବାର କହି ଆସୁଛି, ଆମ ଅଞ୍ଚଳରେ ବହୁତ କାମ ହେବାର ଯେ ସମସ୍ୟାର ସୀମା ନାହିଁ। ଏସବୁକୁ ସମାଧାନ କରିବା ପାଇଁ ଆମେ ଅଭିଭକ୍ତ କୋରାପୁଟ ଜିଲ୍ଲାବାସୀ ଏକଜୁଟ ହୋଇକି ତାଙ୍କୁ ସମର୍ଥନ ଜଣାଇବା ଏବଂ ସାହାଯ୍ୟ ଲୋଡ଼ିବୁ। ନିଶ୍ଚିତ ଭାବରେ ଅଞ୍ଚଳ ପାଇଁ ସେ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ କଂଗ୍ରେସର ଅଧପତନ ପାଇଁ ମୁଁ ମଧ୍ୟ 30 ଭାଗ ଦାୟୀ। ଯେତିକି ଦକ୍ଷିଣ ଓଡ଼ିଶାର ମୁଁ ଦାୟିତ୍ୱରେ ଥିଲି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆମେ ଯେଉଁ ଆପଣ ଯେଉଁ ଭୋଟ୍ ସେୟାର ଦେଖିବେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ 31% ଭୋଟ୍ ବଜାଇକି ରଖିଛୁ, ଇଏ ଗୋଟେ ଛୋଟିଆ କଥା ନୁହେଁ। ଏବଂ କେବିକେ ଅଞ୍ଚଳରେ 26% ଭୋଟ୍ ଆମେ ବଜାଇକି ରଖିଛୁ, ଏବଂ ଦକ୍ଷିଣ ଓଡ଼ିଶାକୁ ଆପଣ ଦେଖିବେ ପାଖାପାଖି 24% ଆମର ଭୋଟ୍ ବଜାଇକି ରଖିଛୁ। ତ ଆମେ ଯଥେଷ୍ଟ ପ୍ରୟାସ କଲୁ, କିନ୍ତୁ ଯଦି ଗୋଟେ ଲୋକଙ୍କର ସେବା କରିବାର ଅଛି, ଲୋକଙ୍କର ସେବା ତ ନୁହେଁ, ଲୋକଙ୍କର ଜୀବନରେ ଗୋଟେ ଉନ୍ନତି ଆଣିବାର ଅଛି, ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଗୋଟେ ସରକାର ହିଁ ସେୟା କରିପାରିବ। ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯଦ୍ୱାରା କି ବାଧ୍ୟ ହୋଇକି ଏଭଳି ଅତି ଦୁଃଖର ସହିତ ମୁଁ ଏବେ ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ, ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ, ଏବଂ ସମସ୍ତେ ଆଜି ବିଜୁ ଜନତାର ସାମିଲ ହେବା ପାଇଁ ଆମେ ଘୋଷଣା କରୁଛୁ। ବିଶେଷ କରି ପୁରୁଣା କଂଗ୍ରେସ ଲିଡର ମାନେ ଯିଏ ଏବେ ବର୍ତ୍ତମାନ ଅଛନ୍ତି, ସେମାନେ କହୁଛନ୍ତି ପ୍ରଦୀପ ମାଝୀଙ୍କ ସାଙ୍ଗରେ ସେମିତି କିଛି ବଡ଼ ଲୋକ ଯାଉନାହାନ୍ତି ବା ସେ ଗଲେ ଦଳ ପ୍ରତି କିଛି ଅସୁବିଧା ହେବନି, ଏହାକୁ ନେଇକି କ'ଣ କହିବେ? ନା, ସେଭଳିଆ କଳ୍ପନା ଜଳ୍ପନା ସେମାନେ କରୁଛନ୍ତି, ଯେଉଁମାନେ ବି କରୁଛନ୍ତି ମୁଁ ସେମାନଙ୍କ ଉପରେ କମେଣ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ମାନେ ସେ ଯେଉଁ କହୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ 3ଟି ଉଦାହରଣ ଦେବାକୁ ଚାହିଁବି। ଗୋଟିଏ ହେଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଚନ୍ଦ୍ରଶେଖର ମାଝୀ, ଯିଏକି 3700 ଭୋଟରେ ହାରିଥିଲେ, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି, ଯେଉଁ କଡ଼ା ଟକ୍କର ହୋଇଥିଲେ। ଲକ୍ଷ୍ମୀପ୍ରିୟା ନାୟକ, ଯିଏ 2700 ଭୋଟରେ ହାରିଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳ ସାମିଲ ହେବେ। କୈଳାସ କୁଲ୍ଶିକା ବାବୁ 225 ଭୋଟରେ ହାରିଥିଲେ, ସେ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଯତୀନ୍ଦ୍ର ଗଣ, ଯିଏକି ଲଗାତାର ଉମରକୋଟ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରି ପାଖାପାଖି 40,000 ଉର୍ଦ୍ଧ୍ୱ ଆସୁଛନ୍ତି। ଏଭଳି ଆମେ ବର୍ତ୍ତମାନ ଏଠାରେ ଆମେ 5 ଜଣ ନେତା ଅଛୁ, ଯେଉଁମାନେ କି ବିଗତ ଦିନରେ କଂଗ୍ରେସ ଦଳ ଟିକେଟରେ ଲଢ଼େଇ କରୁଥିଲେ ଏବଂ ଜୋରଦାର ଲଢ଼େଇ କରୁଥିଲେ। ତ ଆଗାମୀ ଦିନରେ ଅଧିକାଂଶ ନେତା ସମସ୍ତେ
ଏଇ ସ୍ରୋତରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଏଠାରେ ନିରଙ୍କୁଶ କରିବେ। ଏବଂ ଆପଣ ଦେଖିବେ ୟା ସହିତ ଆମର ବହୁ ନେତା ଆଗାମୀ ଦିନରେ ରାୟଗଡ଼ା ଏବଂ କୋରାପୁଟରେ ମଧ୍ୟ ସାମିଲ ହେବାର ଅଛି। ଏ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଏ ଧାରା 2 ବର୍ଷ କାଳ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଚାଲୁ ରହିବ ଏବଂ ହଜାର ହଜାର ସଂଖ୍ୟାରେ ଆମର କ'ଣ କହିଲେ ୟାର 2ଟି ଦିଗ ଅପୋଜିସନରେ ସିଷ୍ଟମରେ ବାହାରେ ରହିକି ଲଢ଼ିବାକୁ ପଡ଼େ। ଏବଂ ଯେତେବେଳେ ଆପଣ ଶାସକ ଦଳ ସତ୍ତାରେ ଯିବେ ଆପଣ ସିଷ୍ଟମ ଭିତରେ କିପରି ଭାବରେ ଅସହାୟ ଏବଂ ଗରିବ ଲୋକଙ୍କୁ ଆପଣ ସୁରକ୍ଷା ଦେଇପାରିବେ ସେଥିପାଇଁ ସରକାରଙ୍କ ସହିତ ରହି ସେଥିପାଇଁ କାମ କରିବାକୁ ପଡ଼େ। ଜନସେବାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆମର ଲୋକଙ୍କର ସ୍ୱାର୍ଥ ପାଇଁ, ଆମର ଲୋକଙ୍କର ସୁରକ୍ଷା ପାଇଁ, ଆମର ଲୋକଙ୍କର ମୌଳିକ ଅଧିକାର ପାଇଁ, ଆମର ଲୋକଙ୍କର ସାମ୍ବିଧାନିକ ଅଧିକାର ପାଇଁ ସବୁବେଳେ ଆମର ପ୍ରୟାସ ଜାରି ରହିବ। ଏବଂ ଖାଲି ଢାଞ୍ଚାରେ ପରିବର୍ତ୍ତନ ହୋଇପାରେ ଏବଂ ଆମର ସେବା କରିବାର ତରିକାରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ଜନସେବାକୁ ଆହୁରି ବ୍ୟାପକ କରାଯିବ ବିଜୁ ଜନତା ଦଳର ସହାୟତା। ବହୁତ ଶୀଘ୍ର ଆମେ ସମସ୍ତେ ଆମେ ସାମିଲ ହେବୁ। ବର୍ତ୍ତମାନ ସୁଦ୍ଧା 5 ଜଣ ଲଢ଼ୁଆ ନେତା, ମୁଁ ଯେଉଁ କହିଲି ଯତୀନ୍ଦ୍ର ଗଣ୍ଡ, କୈଳାସ କୁଲ୍ଚିକା, ଚନ୍ଦ୍ରଶେଖର ମାଝୀ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଏବଂ ମୁଁ ନିଜେ, ଆମେ 5 ଜଣ ଯେଉଁମାନେ କି କଂଗ୍ରେସ ଦଳ ତରଫରୁ ଲଢ଼ୁଥିଲୁ ଆମେ ଅଲରେଡ଼ି ସାମିଲ ହୋଇପାରୁଛୁ। ଏବଂ ବହୁତ ଲୋକଙ୍କୁ ଧରି ବହୁତ ଶୀଘ୍ର ମିଶ୍ରଣ ହେବ ଗୋଟିଏ ସପ୍ତାହ ଭିତରେ। ଲୋକ ନାହିଁ, କର୍ମୀ ଏବଂ ନେତା ଯେଉଁମାନେ କି କଂଗ୍ରେସ ଦଳ ପାଇଁ ଭୋଟ୍ ସଂଗ୍ରହ କରୁଥିଲେ, କଂଗ୍ରେସ ଦଳ ପାଇଁ ଗାଁ ଗହଳିରେ ଲଢ଼େଇ କରୁଥିଲେ, ଜନସେବା କରୁଥିଲେ, କର୍ମୀ ଏବଂ ନେତା ବହୁତ ଶୀଘ୍ର ସାମିଲ ହେବେ ସପ୍ତାହ ଭିତରେ 30 ତାରିଖ ପୂର୍ବରୁ। ଆମର ମାଇଣ୍ଡସେଟ୍ ଯେଉଁଠି ମ୍ୟାଚ୍ କରୁଛି, ଯାହା ସହିତ ଆମେ ମିଶିକି କାମ କରୁଛୁ, ସେଭଳି ନେତାମାନଙ୍କ ସହିତ ଆମେ ଆଲୋଚନା କରୁଛୁ ଯେଉଁମାନେ କି ଲୋକଙ୍କ ପାଇଁ ସମର୍ପଣ ଭାବନା ରଖି କାମ କରୁଛନ୍ତି। ଏବଂ କଂଗ୍ରେସ ଦଳରେ ସେଭଳିଆ ନେତା ପାଖାପାଖି 70-80 ଭାଗ ଅଛନ୍ତି ଯେଉଁମାନେ କି ଦୀର୍ଘ 21 ବର୍ଷ ହେଲା ଶାସନ ନଥାଇ ମଧ୍ୟ ସମର୍ପିତ ଭାବନାରେ କାମ କରୁଛି। ସେଭଳିଆ ନେତାମାନଙ୍କୁ ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ଆପଣମାନଙ୍କ ସାମ୍ନାରେ ମୁଁ କହି ରଖୁଛି। ପ୍ରଶ୍ନ ଉଠୁନାହିଁ ଏବଂ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଯେଉଁ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ଇଏ ଅଭିନବ ଉପାୟରେ ସେ ଦଳର ସଂଗଠନ ତିଆରି ହୋଇଛି। ଗ୍ରାସରୁଟ୍ ଲେଭେଲରେ ଯେଉଁଭଳି ଭାବରେ ସେମାନେ କର୍ମୀ ତିଆରି କରିସାରିଲେଣି ଏବଂ ବିଜୁ ବାବୁଙ୍କର ଆଇଡିଓଲୋଜି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେଉଁଭଳି କାମ ହେଲାଣି, ସେଇଠି ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ ଏଭଳି ଷ୍ଟ୍ରକ୍ଚର ତିଆରି ହୋଇଛି ଏବଂ ଇତିହାସ ରଚିବ ଭାରତ ବର୍ଷରେ ବିଜୁ ଜନତା ଦଳ। ଆମ ଅଞ୍ଚଳର ବିକାଶ ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଅନୁରୋଧ କରିବୁ ଯେ ଜଳସେଚନର ଯେଭଳି ଜମିକୁ ଜଳ ଦରକାର ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଦରକାର ଅଛି ଏବଂ ଉଚ୍ଚ ଶିକ୍ଷା ଏବଂ ସାଧାରଣ ଶିକ୍ଷା ପାଇଁ ସେ ଆମକୁ ପର୍ଯ୍ୟାପ୍ତ ରୂପେ ଧନରାଶି ଦେବେ, ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ ଏ ଅଞ୍ଚଳକୁ ବିକାଶଶୀଳ କରିବା ପାଇଁ, ବିକଶିତ କରିବା ପାଇଁ। ସେମାନଙ୍କର ଅଧିକାର ଅଛି କଂଗ୍ରେସ ଦଳର ନେତା ଭାବରେ କଂଗ୍ରେସ ଦଳ ପାଇଁ ସେମାନେ କହିବେ, କିନ୍ତୁ ବର୍ତ୍ତମାନ ଆମେ କଂଗ୍ରେସ ଦଳରୁ ଯେହେତୁ ଇସ୍ତଫା ଦେଇଛୁ, ଆମେ କିପରି ଭାବରେ ସମସ୍ତେ ଏକଜୁଟ ହୋଇକି ବିଜୁ ଜନତା ଦଳରେ ସାମିଲ ହେବୁ ସେଥିପାଇଁ ଆମର ପ୍ରକ୍ରିୟା ଚାଲୁ ରହିଛି ଏବଂ ନବୀନ ବାବୁଙ୍କର ନେତୃତ୍ୱ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ କରି ଆଗାମୀ ଦିନରେ ଆମେ ସମସ୍ତେ ବିଜୁ ଜନତା ଦଳ ଯୋଗ ଦେବୁ। ସେମାନେ କରିବା ଉଚିତ, ଗୋଟେ ରାଜନୈତିକ ଦଳରେ ଯେହେତୁ ଅଛନ୍ତି ସେ ଦଳର କାମ କରିବା ପାଇଁ ସେମାନଙ୍କ ପାଖରେ ପୁରା ଅଧିକାର ଅଛି। ଗଣତନ୍ତ୍ରରେ ରାଜନୈତିକ ଦଳ ପରିବର୍ତ୍ତନ ଗୋଟେ ନୂଆ କଥା ନୁହଁ, ସମସ୍ତେ କୋଉ ନା କୋଉ ସମୟରେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଅଞ୍ଚଳର ଲୋକଙ୍କ ପାଇଁ
ଗୋଟେ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମୋ ଲୋକ ଆମ ଲୋକ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତୃବୃନ୍ଦ ଲୋକମାନେ ଯେଉଁ ପରାମର୍ଶ ଦେଲେ ସେ ପରାମର୍ଶକୁ ଆଧାର କରିକି ମୁଁ ଦଳ ବର୍ତ୍ତମାନ ପରିବର୍ତ୍ତନ କରିଛି ଏବଂ ଏହା ମଧ୍ୟ ଥିବାର ସତ୍ୟ ଅଟେ ଯେ କଂଗ୍ରେସ ଦଳ ଆମ ସମସ୍ତଙ୍କୁ ବହୁତ କିଛି ଦେଇଛି। ମୋର ପରିବାର ଅବିଭକ୍ତ କୋରାପୁଟ ଜିଲ୍ଲା ଦକ୍ଷିଣ ଓଡ଼ିଶା ଓଡ଼ିଶା ମଧ୍ୟ ଆମେ ସମସ୍ତେ ଆମ ପରିବାର ସମସ୍ତେ ବିଜୁ ପଟ୍ଟନାୟକ ଅତ୍ୟନ୍ତ ଅନୁଗତ ଥିଲେ ଭଗବାନ ମାଝୀ ଏବଂ ତାଙ୍କ ପୁଅ ଆପଣ ପ୍ରଦୀପ ମାଝୀ। ଆପଣ ଭାବୁଛନ୍ତି କି ପୁଣି ଆପଣ ସେ ବିଜୁ ଜନତା ଦଳ ପରିବାରକୁ ଯାଉଛନ୍ତି ଘର ବାଉଡ଼ ହେଲା ବୋଲି ଭାବୁଛନ୍ତି? ନା, ମୁଁ ମୋ ରାଜନୈତିକ କ୍ୟାରିୟର କଂଗ୍ରେସ ଦଳରେ ମୁଁ ଆରମ୍ଭ କରିଥିଲି। ଆମ ପରିବାର ବିଜୁ ଜନତା ଦଳ ଏବଂ ଜନତା ଦଳରେ ଦୀର୍ଘ ଦିନ ଧରି କାମ କରିଥିଲେ କହିପାରନ୍ତି ଆପଣମାନେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନଙ୍କ ସହିତ ନେତାମାନଙ୍କ ସହିତ। ସେମାନେ ପର୍ଯ୍ୟାୟକ୍ରମେ 8 ଥର ମୋ ସହିତ ଆଲୋଚନା କରିଛନ୍ତି ଦୀର୍ଘ 8 ମାସ ଭିତରେ ଏବଂ କିପରି ଭାବରେ ଆମର ଯେଉଁ କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ସାମିଲ ହେବେ ବିଜୁ ଜନତା ଦଳ, ସେମାନଙ୍କୁ କିପରି ଭାବରେ ଥଇଥାନ କରାଯିବ ସଂଗଠନରେ ଏବଂ ଆଗାମୀ ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନରେ, ସେଥିପାଇଁ ଆମର ଆଲୋଚନା ସରିଛି ଏବଂ କୋଅର୍ଡିନେସନ କମିଟି ମଧ୍ୟ ବହୁତ ଶୀଘ୍ର ତିଆରି ହେଉଛି।